ଦେଶରେ ଆଜିଠାରୁ କିଛି ସାମଗ୍ରୀ ଉପରେ ଲାଗୁ ହେବ ଜିଏସ୍ଟି। ଏଣିକି ଲୋକମାନଙ୍କର ନିଜର ଦୈନନ୍ଦିନ ଜୀବନ ବ୍ୟବହୃତ ଜିନିଷ ପାଇଁ ଗଣିବାକୁ ପଡ଼ିବ ମୋଟା ଅଙ୍କର ଟଙ୍କା। କାହିଁକିନା ମୁଢ଼ି ଆଉ ଖଇ ଚୂଡ଼ା କିଣିଲେ ଆପଣ ଏବେ 5% ଜିଏସ୍ଟି ଗଣିବେ। ଆଜିଠାରୁ ପ୍ୟାକେଟ୍ ମୁଢ଼ି ଆଉ ଖଇ ଉପରେ ଜିଏସ୍ଟି ଦେବାକୁ ପଡ଼ିବ। ସେହିପରି ଦହି, ଲସି, ପନିର, ଗହମ, ଚାଉଳ, ବାର୍ଲି, ଓଟ୍ସ ଆଦିରେ 5% ଜିଏସ୍ଟି ଦେବାକୁ ପଡ଼ିବ। LED ଲ୍ୟାମ୍ପ, ଗାଡ଼ି, ସାଇକେଲ, ପମ୍ପ ଆଦିରେ 18% ଜିଏସ୍ଟି ଦେବାକୁ ପଡ଼ିବ। ଆଜିଠୁ ସୋଲାର ୱାଟର ହିଟରରେ 12% ଜିଏସ୍ଟି ଦେବାକୁ ପଡ଼ିବ। 1000 ଟଙ୍କାରୁ କମ୍ ମୂଲ୍ୟରେ ହୋଟେଲ ରୁମ୍ରେ 12% ଜିଏସ୍ଟି ଦେବାକୁ ପଡ଼ିବ। 5000 ଟଙ୍କାରୁ ଅଧିକ ଦାମର ଅଣ ICU ହସ୍ପିଟାଲ ବେଡ୍ ଲାଗି 5% ଜିଏସ୍ଟି ଲାଗିବ। ତେବେ ଜିଏସ୍ଟିର 47ତମ ବୈଠକ ପରେ ବର୍ତ୍ତମାନ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ସୂଚନା ଦେଇଥିଲେ। ଅର୍ଥମନ୍ତ୍ରୀ କହିଥିଲେ ଯେ ଜୁଲାଇ 18ରୁ କିଛି ନୂଆ ଉତ୍ପାଦ ଓ କିଛି ଦ୍ରବ୍ୟ ସେବା ଉପରେ ଜିଏସ୍ଟି ହାର ବୃଦ୍ଧି ପାଇବ। ଆଉ ଏହି ଆଇଟମଗୁଡ଼ିକ ନୂଆ ରେଟ୍ 18 ଜୁଲାଇରୁ ଲାଗୁ ହେବ। ତେଣୁ ଆଜିଠାରୁ ହିଁ ମହଙ୍ଗା ହୋଇଛି ମୁଢ଼ି, ଖଇ, ଚୂଡ଼ା। ଲାଗିବ 5%ର ଜିଏସ୍ଟି। ଆଉ ଏହି ଶସ୍ତାରେ ମିଳିବନି ମୁଢ଼ି, ଚୂଡ଼ା।